ସାଙ୍ଗମାନେ ଆକାଶରେ ମୟୂର ଗୁଡ଼ି ଉଠିଥିବାର ଭୀମର କାଳିଆର ଦେଖିଲେ, ତା ପଛରେ ଗାଁର ସବୁ ପିଲା ଦୌଡ଼ିବାକୁ ଲାଗିଲେ, ଭୀମର କାଳିଆର ବି ତା ପଛରେ ଦୌଡ଼ିବାକୁ ଲାଗିଲେ। ଗୋଟେ ପେହଲବାନ ଗୋଟେ କାନ୍ଥ ଭାଙ୍ଗି ପାରୁନଥିଲା, ଭୀମ ସେଠି ଏତେ ସ୍ପିଡ଼ ଆସିଲା କାନ୍ଥ ଭାଙ୍ଗି ଯାଇ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲରେ ଗୋଟେ ସିଂହ ଗୋଟେ ଠେକୁଆକୁ ଖାଉଥିଲା, ହେଲେ ଭୀମ ସେଠି ପହଞ୍ଚିଗଲା ଆଉ ସିଂହ ଉପରେ ଚଢ଼ିଗଲା ଆଉ ସିଂହ ଉପରେ ବସିପଡ଼ିଲା। ସିଂହ ମୁଣ୍ଡ ଚକର ଖାଇ କୁଆଟି ସେଠି ଖସିଗଲା ଆଉ ଠେକୁଆ ଭୀମ କାନରେ କ'ଣ କହିଦେଲା, ଠେକୁଆ ଗୋଟେ କାଠ ଉପରେ ବସିଲା, ଗୋଟେ ବଡ଼ ଠେକୁଆ ସେ କାଠ ଉପରେ ବସିପଡ଼ିଲା। ଭୀମ ଯାଇ ସିଧା ସେ ଗୁଡ଼ି ଉପରେ ବସିଲା, ରାଜା ସେଠି ଗୁଡ଼ି ଉଡ଼ାଉଥିଲେ ଆଉ ଭୀମ ଯାଇ ସିଧା ରାଜାଙ୍କ ଉପରେ ପଡ଼ିଲା। ଆଉ ସେଠି ସବୁ ପିଲା ଆସିଗଲେ ଆଉ ରାଜା ତାଙ୍କୁ ଗୁଡ଼ି ଦେବାକୁ ଲାଗିଲେ, ଏମିତି ଗୁଡ଼ି ସବୁ ସରିବାକୁ ଲାଗିଲା। ଆଉ କାଳିଆ ବେଶୀ ଗୁଡ଼ି ନଥିଲା, କାଳିଆ ସେଠୁ ଉଦାସ ହୋଇ ଚାଲିଗଲା, ମନ ଦୁଃଖରେ ଚାଲିଗଲା। ଆଉ ଭୀମ ଯାଇ ତାକୁ ରଖିଦେଲା ଆଉ କାଳିଆ ଯେମିତି ପଛକୁ ଅନେଇଲା ବହୁତ ଖୁସି ହେଲା, ସେ ବଡ଼ ଗୁଡ଼ିଟି ତା ପାଇଁ ଥିଲା। ଆପଣମାନେ ଛୋଟବେଳେ ଗୁଡ଼ି ଉଡ଼ିଛନ୍ତି କମେଣ୍ଟ ସେକ୍ସନ୍ରେ ହଁ ନା ନିଶ୍ଚୟ ଲେଖିବେ।